ମୁଁ ପ୍ରଥମେ ଅର୍ଗସ୍ ଭଳିଆ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଯିଏ ତାର ସିଇଓ ଆଉ ଅର୍ଗାନାଇଜର ଯିଏ ଏତେ ବଢ଼ିଆ କାମ କରିଛନ୍ତି। ଅକ୍ଷୟ ତୃତୀୟାରେ ମାନେ ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ ଓଡ଼ିଶା ପାଇଁ ଆଜେଣ୍ଡା ଏଗ୍ରିକଲଚର ଆଜେଣ୍ଡା ଆଉ ଅର୍ଗସ୍ କରୁଛି, ସବୁ ଏରେ ଚାଲିଛି। ଆକ୍ଚୁଆଲି ଓଡ଼ିଶାରେ ଆମେ ଏରୁ ଆରମ୍ଭ କରୁଛେ, ତେଣୁ ବର୍ତ୍ତମାନ ଓଡ଼ିଶାର ଶତାବ୍ଦୀର ପଥେ ଆମେ ଅଗ୍ରଗତି ହେଉଛେ। 100 ବର୍ଷ ପୁରିବ 2036କୁ, ଆଉ ଇଏ ଯେଉଁ ଆଜେଣ୍ଡା ଆମେ ଆଜି ସେଟ୍ କରୁଛୁ, ମୁଁ ଭାବୁଛି 2036ରେ ତାର ହିଁ ପୂର୍ତ୍ତି ହୋଇପାରିବ। କାରଣ ଏବେ କହୁଥିଲେ 10 ବର୍ଷ 20 ବର୍ଷ ପରେ କିଛି ହୋଇନାହିଁ। ଆଉ ମୁଁ ଯେଉଁଟା କହିବି, ପ୍ରଥମତଃ ମୁଁ ଜଣେ ପ୍ରାକ୍ଟିସନର, ଆଉ ମୁଁ ଗୋଟେ ପ୍ରଫେସନାଲ, ଆଉ ମୁଁ ଗୋଟେ ଏଗ୍ରିକଲଚରିଷ୍ଟ, ଆଉ ମୁଁ ଗୋଟେ ପ୍ରଫେସନାଲ। ତେଣୁ ମୁଁ ଯାହା କହିବି, ଯେଉଁଟା ହୋଇପାରିବ ସେଗୁଟା କଥା କହିବି, 5 ମିନିଟ୍ ଭିତରେ କହିବି। ତେଣୁ ମୁଁ ଖାଲି ଟିକିଏ କହିଦେଉଛି, ଯେହେତୁ କରୋନା ସମୟରେ ଆମେ ସମସ୍ତେ ଗତି କରିକି ଆସିଛେ, କରୋନା ବେଳେ ଆମେ କ'ଣ ଦେଖିଛେ, କେଉଁ ବିଷୟଟା, କାରଣ ଟାଇମ୍ ବସିଲା, ଘରେ ବସିଲେ ସମସ୍ତେ, କରୋନା ବେଳେ ଆମେ 2-3ଟା ଜିନିଷ ଦେଖିଛେ। ଗୋଟେ ଜୀବନକୁ ଦେଖିଛେ, ଆଉ ଜୀବନ ରେଖା ଦେଖିଛେ, ଆଉ ତା'ର ରୂପରେଖା ଦେଖିଛେ। ଜୀବନ, ଜୀବନ ରେଖା, ରୂପରେଖା, ଲାଇଫ, ଲାଇଫଟା କେତେ ଚ୍ୟାଲେଞ୍ଜିଂ ଆମେ ସେତେବେଳେ ଜାଣିଛେ। ଆଉ ଲାଇଫକୁ କିଏ ବଞ୍ଚେଇଛି? ଆପଣ ଯଦି ଖାଇବେ ଖାଲି ଦବାଇ ଔଷଧ ନୁହେଁ, ଲାଇଫ କି ବଞ୍ଚେଇଛି ଆପଣଙ୍କର ଆହାର ଆଉ ପାନୀୟ। ଖାଇଲେ ଭଲ, ପିଇଲେ ଭଲ, କାଢ଼ା ପିଇଲେ। ଅବଶ୍ୟ ଆଜିକାଲି ପିଆ ପିଇରେ ଓଡ଼ିଶା ବହୁତ ନମ୍ବର 4ରେ ଆସିଛି, କିନ୍ତୁ ଆପଣ ଖାଇବା ଯେଉଁଟା ଆହାର, ଆଉ ଗୋଟେ ହେଲା ସେ ଆହାରକୁ ଦେଉଛି କିଏ, ସେ ଆହାରକୁ ଦେଲା କୃଷି। କୃଷି ଆପଣଙ୍କୁ ବଞ୍ଚେଇଲା କରୋନାରେ, ଜୀବନ ଦେଲା। ମୁଁ ଆପଣଙ୍କ ପୁରା ମାନେ ଆପଣଙ୍କ ରିସାଇକଲରେ ଦେଖାଉଛି, ଆଉ ସେ ଯେଉଁ ଜୀବନ ଆସିଲା ଆହାର ଦ୍ୱାରା ଆଉ ପାନୀୟ ଦ୍ୱାରା, ତାପରେ ଲାଷ୍ଟକୁ ଆପଣ ମିଳିଲା କ'ଣ, କୃଷିର ଦ୍ୱାରା ଖୁସି ମିଳିଲା, ଯେଉଁଟା ଆମକୁ ପ୍ରଥମେ ମିଳୁଥିଲା। କୃଷିର ଅନ୍ୟ ନାଁ ହେଉଛି ଖୁସି। ଆପଣ ଯେତେ କହିବେ ଇନଭେଷ୍ଟମେଣ୍ଟ ଆସୁ ନାହିଁ, କନଜମ୍ପସନ୍ ହେଉନାହିଁ, ଅଭିବୃଦ୍ଧି ହେଉନାହିଁ, କୃଷି ଦ୍ୱାରା ଗୋଟିଏ ଜିନିଷ ହେଉଛି ଖୁସି। ଆଉ ସେ ଖୁସି ପାଇଁ ଆପଣ ଦେଖିବେ IRSରେ ଯିଏ ଟପର ଥିଲେ ଆମର ସମ୍ବିତ ବାବୁ, ସେ IRSରେ ଛାଡ଼ି ଦେଇକରି କୃଷିକି ଆସି କାମ କରୁଛନ୍ତି। ମନୀଷ ବାବୁ IIT ଛାଡ଼ି ଦେଇକି ଆସି କୃଷି କରୁଛନ୍ତି, କେଉଁଥିପାଇଁ କରୁଛନ୍ତି, ପଇସା ପାଇଁ, ଖୁସି ପାଇଁ। ତେଣୁ ଇଏ ଖୁସି କେମିତି ଆସିବ, କେବଳ କୃଷିରୁ ଆସିବ? ଇଏ କହିଲେ 70% ଲୋକ ଆମର ଗାଁରେ ରହୁଛନ୍ତି, ଆମର ଓଡ଼ିଶାରେ 84.3% ଲୋକ ଗାଁରେ ରହୁଛନ୍ତି, ଖୁସିରେ ଅଛନ୍ତି। ତାଙ୍କ ଖୁସିକୁ ଆହୁରି ତ୍ୱରାନ୍ୱିତ ବୃଦ୍ଧି କରିବା ପାଇଁ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଏଗ୍ରିକଲଚର କଥା କହୁଛେ। ଆମର ଓଡ଼ିଶାକୁ କାହିଁ କ'ଣ ପାଇଁ ଜାଣନ୍ତି, ଜଗନ୍ନାଥଙ୍କ ପାଇଁ ଜାଣନ୍ତି। ମୁଁ ଟପିକ୍ ଆସିବି, ମାର୍କେଟ ଲିଙ୍କେଜ୍ 2 ମିନିଟ୍ କହୁଛି। ଜଗନ୍ନାଥ କଲଚର ହେଉଛି ଏଗ୍ରିକଲଚର, କାରଣ ଆପଣ ଗଲେ ଭଗବାନ ଏଇଠି ଦେଖିଛନ୍ତି, ଏଇଠି ହେଉଛି ଏଗ୍ରିକଲଚର, ଏଇଠି ହେଉଛି ଫୁଡ଼ ଫ୍ୟାକ୍ଟ୍ରି। ଭଗବାନ ଚାରିଧାମରେ ଆସିକି ଏଇଠି ଖାଇବେ, ଆମେ ଯିଏ ଯିବା ସମସ୍ତେ ସେଇଠି ପ୍ରସାଦ ଖାଇକି ଆସିବା। ତେଣୁ ଜଗନ୍ନାଥଙ୍କର କଲଚର ହେଉଛି ଏଗ୍ରିକଲଚର, ଏଗ୍ରିକଲଚର ହେଉଛି ଓଡ଼ିଶା, ଏଇଟା ଆଗରୁ ଥିଲା। ଆଉ ଆମେ କ'ଣ ଦେଖିଛେ ଓଡ଼ିଶାର କଲଚର କ'ଣ ଥିଲା ନା, ଟ୍ରେଡ୍ ଆଣ୍ଡ ଏଣ୍ଟରପ୍ରିନିୟରସିପ୍, ବାଲିଯାତ୍ରା ଆମେ ସବୁବେଳେ କରୁଛେ। ଖାଲି ଆମେ ପୁରୁଣା କଥା ଟିକିଏ ମନେ ପକାଇବା, କାରଣ ଆମେ ସେଇ ବିଚାରଧାରା ଲୋକ, ପୁରୁଣାକୁ ଆଣିକି ନୂଆକୁ ଆଣିବା। ତେଣୁ ବାଲିଯାତ୍ରା ଯେଉଁ ଆମେ ସାଧ ପୁଅ ଆମରି ବେପାରୀ ଲୋକ ଯାଉଥିଲେ, ଟ୍ରେଡ୍, ବିଜନେସ୍, ଲାଙ୍ଗୁଏଜ୍, କଲଚର ଚାରିଆଡ଼େ କଲେ, ସେଇଟା ଆମେ ବର୍ତ୍ତମାନ ସେଇଟା ବି ଭୁଲି ଯାଇଛେ। ଆଉ ଗୋଟେ ଓଡ଼ିଶାକୁ କ'ଣ ପାଇଁ ଜାଣୁଛନ୍ତି ନା, ମାଇନ୍ସ ପାଇଁ। ସମସ୍ତେ ଯାହାକୁ ପଚାରିବେ, ଓଡ଼ିଶା ଇଜ୍ ମିନେରାଲ୍ ରିଚ୍, ମେଟାଲର୍ଜିକାଲି ଆମେ ଏକ୍ସପୋର୍ଟ ଦେଖିବା, ଏବେ 75,000 କୋଟି ଟଙ୍କା ଏକ୍ସପୋର୍ଟ ହେଇଛି, ତାରୁ 65,000 କୋଟି ଟଙ୍କା ମାଇନ୍ସ ଆଣ୍ଡ ମେଟାଲର୍ଜି, ଏଗ୍ରିକଲଚର କ'ଣ ହେଇଛି 500 କୋଟି ଟଙ୍କା, ମେରିନ୍କୁ ଛାଡ଼ି ଦିଅନ୍ତୁ। ତେଣୁ ଓଡ଼ିଶାକୁ ଜାଣନ୍ତି ମାଇନ୍ସ ଉପରେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଓଡ଼ିଶାର ଯେଉଁ କୃଷି ମାଇନ୍ସକୁ କେହି ଜାଣନ୍ତି ନାହିଁ, କାହିଁକି ଆମେ ପ୍ରଚାର କରିନୁ, ଯେମିତି ଜଗନ୍ନାଥ କଲଚର ପ୍ରଚାର କରୁଛନ୍ତି ଇସ୍କନ ବାଲେ, ଆଉ ଆପଣ ଯେମିତି ମାନେ ଆମେ ବାଲିଯାତ୍ରା କଟକରେ ମହାନଦୀ ମହାଣରେ କରୁଛୁ, ପ୍ରଚାର କରୁଛୁ, ମୁଁ ମାର୍କେଟିଂ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, କିନ୍ତୁ କୃଷିକୁ କେହି ଜାଣିନାହାନ୍ତି, ସେ ଏଗ୍ରି ଟୁରିଜିମ୍ ହେଉ କି ଇକୋ ଟୁରିଜିମ୍ ହେଉ କି କୃଷିର ଯେଉଁ କୃଷିର ମାଇନ୍ସକୁ କେହି ଜାଣିନାହାନ୍ତି। କୃଷି ମାଇନ୍ସ କ'ଣ ହେଉଛି ମୁଁ ଆପଣ ଖାଲି ଗୋଟେ ଗୋଟେ କଥା କହିଦେଉଛି, କୃଷି ମାଇନ୍ ଆପଣ କେବଳ ଜାଣିଛନ୍ତି ଆମର ଏଠି ଧାନ, ମୀନ, ପାନ, ଏଇ 3ଟା ଜିନିଷ ଜାଣିଛନ୍ତି, କିନ୍ତୁ ଖାଲି ଧାନ, ଖାଲି ମୀନ, ଖାଲି ପାନ ନାହିଁ, ଆଉ ଟିକିଏ ଭିତରୁ ଯିବ, ଖଣି ଯଦି ଖୋଳିବାକୁ ଆରମ୍ଭ କରିବେ, ପୁରା ଖନନ ହେଇନି, ଆମର ସବୁ ଏଗ୍ରୋକ୍ଲାଇମେଟିକ୍ ଜୋନ୍ ଗୋଟା ଗୋଟେ ଖଣି, 11ଟା ଏଗ୍ରୋକ୍ଲାଇମେଟିକ୍ ଜୋନ୍ ଅଛନ୍ତି। ଆପଣ କୁହନ୍ତୁ କନ୍ଧମାଳ ହଳଦୀ, ବଲାଙ୍ଗୀର ପିଆଜ, କଫି କୋରାପୁଟ, ଆପଣ କଳାହାଣ୍ଡି କଳାଜିରା ରାଇସ୍, ଆପଣ କୁଚିନ୍ଦାର ଲଙ୍କା, ଆପଣ ଛୋଟ ପିଆଜ, ଆଳୁ ସାତସଙ୍ଗର ଆଳୁ, ଆପଣ ପାନ କାକଟପୁରର ପାନ, ପତ୍ର ଖିଆ ମାଂସ ବାରିପଦାର, ଆପଣ ଯେକୌଣସି ଜିନିଷ କହିବେ ଇଏ ଖାଲି ଖଣିର ଉପର ଖୋଳା ହେଇନି। କାହିଁକି
ନା ଆମେ ଗୋଟିଏ ଜିନିଷ ଭୁଲି ଯାଉଛୁ, ଯେଉଁ ସାଧ ପୁଅ ଯେଉଁ ଏଣ୍ଟରପ୍ରିନିୟରସିପ୍ ଥିଲା, ସ୍କିଲ୍ସ ଥିଲା, ସେ ସ୍କିଲ୍ ଏଣ୍ଟରପ୍ରିନିୟରସିପ୍ ନ ରହିଲେ ଆମେ ହୋଇପାରିବାନି। ତେଣୁ ଆପଣ ଖାଲି ଗୋଟିଏ ଜିନିଷ ଦେଖନ୍ତୁ, ଇଏ ଯେଉଁ ଖଣି ଅଛି ଆପଣ ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ଆମେ ଛତିଶଗଡ଼ କଥା କହିଲେ, ଆନ୍ଧ୍ରପ୍ରଦେଶରେ ଆମେ ଓଡ଼ିଶାରେ ଆମର ଟ୍ରେଡ୍ ଡେଫିସିଟ୍, ଆଜିକାଲି ସବୁ କଥା ଜିନିଷ କଥା କହୁଛେ ଟ୍ରେଡ୍ ଡେଫିସିଟ୍, ଆମେ ଚାଇନା ସହିତ କେତେ ଟ୍ରେଡ୍ ଡେଫିସିଟ୍, ୟୁଏସ୍ଏ ସହିତ କେତେ ଟ୍ରେଡ୍ ଡେଫିସିଟ୍, କଣ୍ଟ୍ରି କଣ୍ଟ୍ରି ଭିତରେ କହୁଛେ, ଏବେ ୟୁକ୍ରେନ୍ ରଷିଆ ଆସିବା ଭିତରେ କହୁଛେ। ଆମ ଓଡ଼ିଶାରେ ମୁଁ ଖାଲି ଗୋଟେ ଡାଟା ଭିତରୁ ଯାଉନି, ଆପଣ ଦେଖନ୍ତୁ ଆଜି କଥା ହେଉଥିଲା ପ୍ରଡକ୍ସନ୍ ଏଗ୍ରିକଲଚର କଥା ମୁଁ କହୁଛି, ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ସବୁ ନ୍ୟାସନାଲ୍ ଠାରୁ 20-30% କମ୍, ଏଗ୍ରିକଲଚର ପ୍ରଡକ୍ସନ୍ ପ୍ରଡକ୍ଟିଭିଟି। ଆଚ୍ଛା ସେଇଟା ଭାବନ୍ତୁ କଞ୍ଜମ୍ପସନ୍, ମାଲ୍ ନ୍ୟୁଟ୍ରିସନ୍ କେତେ, ଏବେ ନ୍ୟାସନାଲ୍ ହେଲ୍ଥ ରିପୋର୍ଟ ଆସିଛି, ମାଲ୍ ନ୍ୟୁଟ୍ରିସନ୍ କେତେ, କଞ୍ଜମ୍ପସନ୍ କମ୍, ପ୍ରଡକ୍ସନ୍ ପ୍ରଡକ୍ଟିଭିଟି କମ୍, କଞ୍ଜମ୍ପସନ୍ କମ୍। ତାପରେ ଆପଣ ଦେଖନ୍ତୁ ଯେତିକି ପ୍ରଡକ୍ସନ୍ ହେଉଛି ଆଉ କମ୍ କଞ୍ଜମ୍ପସନ୍ ଭିତରେ, ଆମ ପାଖରେ ସେତିକି ଖାଇବା ପାଇଁ ନାହିଁ, ଆମେ ଟ୍ରେଡ୍ ଡେଫିସିଟ୍। ଆପଣ ଆନ୍ଧ୍ର ସହିତ କେତେ ଡେଫିସିଟ୍ ଯଦି କହିବେ, ସେତିକି ଚାଷୀଙ୍କୁ ଦେଇଦେବେ, ଆମର ଆଉ କିଛି କରିବା ଦରକାର ନାହିଁ। କଦଳୀ, ଆମ୍ବ, ମାଛ, ଚାଉଳ, ଅଣ୍ଡା ଆମେ ଯଦି ଏଠି କରିଦେବା, ଯେଉଁଟାକି ଆମର ଇଣ୍ଟ୍ରିନ୍ସିକାଲି ସଏଲ୍ର ସାଇଣ୍ଟିଷ୍ଟ ଅଛନ୍ତି କହିବେ, ସଏଲ୍ ଆଉ ଆଗ୍ରୋକ୍ଲାଇମେଟ୍ ଆମେ କରିପାରିବୁ, ଆଳୁ ସେଠୁ ଆଣିବା, ଫୁଲ ସେଠୁ ଆଣିବା, ହ୍ୱିଟ୍ ଆସିବା ଅଲଗା କଥା, କିନ୍ତୁ ଆମର ଯେଉଁଟା କମ୍ପାରେଟିଭ୍ ଆଡ଼ଭାଣ୍ଟେଜ୍ରେ ଆମେ ଯେଉଁଟା କରିପାରିବା। ଆପଣ ଦେଖନ୍ତୁ ଟ୍ରେଡ୍ ଡେଫିସିଟ୍ ଆଜି ଦେଶ ଦେଶ ଭିତରେ ଲଢ଼େଇ ହେଉଛି, ଟ୍ରମ୍ପ ଥିଲା ଲଢ଼େଇ କରୁଥିଲେ ଚାଇନା ସହିତ, ମୋର କାଇଁ ଟ୍ରେଡ୍ ଡେଫିସିଟ୍, ଓଡ଼ିଶା ସରକାର କି ଆମକୁ ସମସ୍ତଙ୍କୁ ଦେବାକୁ ପଡ଼ିବ ଯେ ଓଡ଼ିଶାରେ ଆମେ ଟ୍ରେଡ୍ ଡେଫିସିଟ୍ ଏତେ କାହିଁକି ରହିଛି। ଆଚ୍ଛା ପ୍ରଡକ୍ସନ୍ କଞ୍ଜମ୍ପସନ୍ ଟ୍ରେଡ୍ ଡେଫିସିଟ୍, ଆଉ ଓଡ଼ିଶାରେ ଇନକମ୍ ଆଜି କଥା ତ ସବୁଠୁ ଲୋଏଷ୍ଟ, ଫାର୍ମ ହାଉସ୍ ହୋଲ୍ଡ ଇନକମ୍ ମନ୍ଥଲି 5,112 ଟଙ୍କା, ଝାଡ଼ଖଣ୍ଡ କେବଳ ଲାଷ୍ଟ ହେଉଛି 4,870 ଟଙ୍କା। ତ ଆମର ଇନକମ୍ କମ୍, ସେଥିପାଇଁ ଆମେ ଆପଣ ପର୍ କ୍ୟାପିଟାଲ ଇନକମ୍ ଦେଖେଇବି, ନ୍ୟାସନାଲ୍ ଲେବୁଲ୍ରେ 127,000, ଆମର 20% କମ୍। ଆଉ ତାପରେ ଇନଭେଷ୍ଟମେଣ୍ଟ ବି କମ୍, ଆପଣ ଦେଖିବେ ଆପଣ ଇନଭେଷ୍ଟମେଣ୍ଟ ଏବେ କହୁଥିଲେ କ୍ୟାପେକ୍ସ, ଆମେ ସବସିଡି ଦେଉଛୁ ନରେଗାରେ, ମନରେଗାରେ ସବସିଡି ଦେଉଛୁ, କ୍ୟାପେକ୍ସ ଇନଭେଷ୍ଟମେଣ୍ଟ ଏଗ୍ରିକଲଚର ଇନଫ୍ରା ପାଇଁ କାହିଁ। ତେଣୁ ଇନଭେଷ୍ଟମେଣ୍ଟ ଖାଲି ପବ୍ଲିକ ନୁହେଁ, ପ୍ରାଇଭେଟ, ଗୋଟେ ପ୍ରୋସେସିଂ ୟୁନିଟ୍ ନାହିଁ ଭଲ ପ୍ରୋସେସିଂ ୟୁନିଟ୍ ଯେଉଁଟା ଆମେ ଅନ୍ୟ ଷ୍ଟେଟ୍ରେ ଦେଖୁଛେ, ଏଇଠି ଆନ୍ଧ୍ରରେ ବି ଦେଖୁଛେ, ଆନ୍ଧ୍ର ନମ୍ବର ୱାନ୍ ଇନ୍ ଏକ୍ସପୋର୍ଟ ଅଫ୍ ମ୍ୟାଙ୍ଗୋ। ତେଣୁ ଆମର ଇନଭେଷ୍ଟମେଣ୍ଟ ନାହିଁ, ବୋଥ୍ ପବ୍ଲିକ ଆଣ୍ଡ ପ୍ରାଇଭେଟ। ସୋ ଆପଣ ଯଦି ଦେଖିବେ ଓଭରଅଲ୍ ମାକ୍ରୋ କ୍ଲାଇମେଟ୍ରେ, ମାକ୍ରୋ ଇକୋନୋମିକ୍ ମେଟ୍ରିକ୍ସରେ ଓଡ଼ିଶାରେ ମୁଁ କହୁନି ପ୍ରୋଗ୍ରେସ୍ ହେଉଛି, ଆପଣ ଇକୋନୋମିକ୍ ସର୍ଭେ ମୁଁ ଦେଖିଲି, ସବୁଥିରେ ଖାଲି ଗ୍ରୋଥ୍ ରେଟ୍ ଦିଆହେଇଛି। ଆଜି ପୁଲ କହି କହୁଥିଲେ ଖାଲି ଗ୍ରୋଥ୍ ରେଟ୍ ହେବନି, ସବୁଥିରେ ଆପଣ ଯିବେ ଆବସୋଲ୍ୟୁଟ୍ ଫିଗର ନାହିଁ, ବେସ୍ ଏତେ ଲୋ, ଆବସୋଲ୍ୟୁଟ୍ ଫିଗର ନାହିଁ। ଆମେ ଏତେ 20% ଗ୍ରୋଥ୍ କଲୁ, 30% ଗ୍ରୋଥ କଲୁ, 15% ଗ୍ରୋଥ କଲୁ, ହେଲା କ'ଣ, କେତେରୁ କେତେ ଗଲେ, ଆଉ ନ୍ୟାସନାଲ୍ ଆଭରେଜ୍ରୁ କେତେ। ତେଣୁ ମୋ କହିବା କଥା, ଯଦି ଏଗ୍ରିକଲଚରରେ ଆମର ଲୋକ 50% ଆଉ ଷ୍ଟେଟ୍ରେ ଏତେ ରହିଛନ୍ତି ଏଗ୍ରିକଲଚର ଗ୍ରୋଥ୍ ପାଇଁ, ଆମର ସବୁଠୁ ବଡ଼ ହେଉଛି ଗୋଟିଏ ସଲ୍ୟୁସନ୍ ହେଉଛି, ତା'ର ମାନେ ହେଉଛି ଇଣ୍ଟିଗ୍ରେଟେଡ୍ ଭ୍ୟାଲୁ ଚେନ୍କୁ ଇଣ୍ଟିଗ୍ରେଟ୍ କରିବା ଆଉ ସଷ୍ଟେନେବୁଲ୍ କରିବା। ସେ ଭ୍ୟାଲୁ ଚେନ୍ରେ ଇଣ୍ଟିଗ୍ରେସନ୍ ହେଉଛି ଆମକୁ ପ୍ରଡକ୍ସନ୍ ସାଇଡ଼୍ରେ, ଫାର୍ମ ଗେଟ୍ରେ ଯେଉଁ ଇନଭେଷ୍ଟମେଣ୍ଟ କରିବା ଦରକାର, ଯେଉଁଟା ଲସ୍ ହେଉଛି, ପ୍ରଡକ୍ଟିଭିଟି ହେଉଛି, ସିଡ୍ସ ବଢ଼େଇବା କଥା, ଟେକ୍ନୋଲୋଜି କରିବା କଥା, ସେଇଟା କରିବା। ତାପରେ ତା'ର ପୋଷ୍ଟ ହାର୍ଭେଷ୍ଟରେ କ'ଣ କରିବା କଥା, ପୋଷ୍ଟ ହାର୍ଭେଷ୍ଟରେ ଲସ୍ କମ୍ କରିବା, ତାକୁ କେମିତି ପ୍ୟାକେଜିଂ କରିବା, ଆମ ପ୍ରି ପ୍ୟାକ୍ ହାଉସ୍ କରିବା, ରାଇପେନିଂ ଚାମ୍ବର୍ସ କରିବା, ତାକୁ ନେଇକି ମାର୍କେଟ୍ ସହିତ ବ୍ରାଣ୍ଡିଂ ପ୍ୟାକିଂ କରି ମାର୍କେଟିଂ କରିବା। ମୁଁ ଆପଣଙ୍କୁ ସାଧାରଣ ଗୋଟେ ଉଦାହରଣ ଦେଉଛି, ମୁଁ ଯେହେତୁ ଏକ୍ସପୋର୍ଟ ଦେଖୁଛି, ଇଣ୍ଡିଆରେ କହିଲେ ଆମର 50 ବିଲିୟନ୍ USD ଏକ୍ସପୋର୍ଟ ହେଉଛି, ସେଥିରେ ଆପେଡ଼ା ଅଛି, ଏମ୍ପେଡ଼ା ଅଛି। ଆମେ ଓଡ଼ିଶାରେ ମୁଁ ଡାଟା କାଲି ଖୋଜିଥିଲି, ଓଡ଼ିଶାରେ କେତେ ଏକ୍ସପୋର୍ଟ ହେଉଛି, ଓଡ଼ିଶାରେ 50 ବିଲିୟନ୍ ଆମର 500 କୋଟି, 50 ବିଲିୟନ୍ ମୋତେ ଆପଣ ଭାବନ୍ତୁ 4,03.9 ଲକ୍ଷ କରୋଡ଼ର ପଇସା ଆମେ ଏକ୍ସପୋର୍ଟ କରୁଛୁ। ଓଡ଼ିଶାରେ ଖାଲି ଏଗ୍ରି ଆଣ୍ଡ ଏଗ୍ରି ଡିରାଇଭ୍ଡ ପ୍ରଡକ୍ଟସର ଏକ୍ସପୋର୍ଟର ମାତ୍ର 500 କୋଟି ଆଣ୍ଡ ମେରିନ୍ ପ୍ରଡକ୍ଟର ଏକ୍ସପୋର୍ଟ 3,500 କୋଟି, ମାନେ $0.5 ବିଲିୟନ୍ $50 ବିଲିୟନ୍ ବାସ୍କେଟ୍ରେ, ଏଇଟା ହେଲା ଏକ୍ସପୋର୍ଟ। ତେଣୁ ମୋ କହିବା କଥା, ଯଦି ଆମେ ଏଆର ଏକ୍ସପୋର୍ଟ ପୋଟେନ୍ସିଆଲ, ଆମେ ଏକ୍ସପୋର୍ଟରେ ପୁଣି କ'ଣ ଦେବୁ, ନନ୍ ବାସୁମତୀ ରାଇସ୍ 30% ଏକ୍ସପୋର୍ଟସ। ତେଣୁ ଓଡ଼ିଶାରେ ଯେଉଁ ଅପାର ସମ୍ଭାବନା ଆମର ଅଛି, ମୁଁ କହିଲି ଯେଉଁ ଖଣି ଅଛି, ଆ ପାଇଁ ଆପଣ ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କ'ଣ। ମୁଁ ଗୋଟେ ଆପଣ ଉଦାହରଣ ଦେବି, ମୁଁ ଗୁଜରାତ କଥା କହିବିନି, ଏଇଟା ଆନ୍ଧ୍ର କଥା କହୁଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ଆପଣ ଦେଶରେ କ୍ରୁଡ୍ ଅଏଲ୍ ଆସିବା ପାଇଁ ଦେଶରେ ଆମର 4 ନବରତ୍ନ ଗଢ଼ାହେଲେ, IOCL ଇଣ୍ଡିଆନ୍ ଅଏଲ୍ କମ୍ପାନୀ, ଭାରତ ଅଏଲ୍ କମ୍ପାନୀ, ହିନ୍ଦୁସ୍ତାନ ଅଏଲ୍ କମ୍ପାନୀ। କିନ୍ତୁ ପିଆଜର ଆମର ସବୁବେଳେ କ୍ରାଇସିସ୍ ହେଉଛି, ଆଳୁର କ୍ରାଇସିସ୍ ହେଉଛି, ଟମାଟୋର କ୍ରାଇସିସ୍ ହେଉଛି, ଆର ମଲ୍ଟିପ୍ଲାଇଂ ଇମ୍ପାକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ରେ ଆମେ କେବେ କରିଛେ କି, ଇଣ୍ଡିଆନ୍ ଟମାଟୋ କମ୍ପାନୀ ITC, ଇଣ୍ଡିଆ OMC ମାନେ ଓନିଅନ୍ ମାର୍କେଟିଂ କର୍ପୋରେସନ୍,
କାରଣ ସେ କହିବାକୁ ଲାଜ ଲାଗୁଛି, କାରଣ ଚାଷୀଙ୍କ ପାଇଁ ଓନିଅନ୍ ମାର୍କେଟିଂ କର୍ପୋରେସନ୍, ଆମେ ଯଦି ଓନିଅନ୍ ମାର୍କେଟିଂ କର୍ପୋରେସନ୍ କରିବା, ଇଣ୍ଟିଗ୍ରେଟେଡ୍ ଭାଲ୍ୟୁ ଚେନ୍ ନେବା, ବଲାଙ୍ଗୀର, ସୋନପୁର, ତାଳଚେର, ଅନୁଗୁଳ, ଆମେ ନାସିକ ଓନିଅନ୍କୁ ଛାଡ଼ିଦେବୁ, ଯେଉଁ ଟ୍ରେଡ୍ ଡେଫିସିଟ୍ କହିଥିଲେ ଆଜ୍ଞା ଡେଲ୍ଟାଟା, ସେଇଟାକୁ ପୂରଣ କରିବା ପାଇଁ ଆପଣ ସେଇଟା ଯଦି ଆପଣ କରିବେ, କମ୍ପାନୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ, ଓନିଅନ୍ର ମଞ୍ଜି ଆସିବ, ପ୍ରଡକ୍ସନ୍ ହେବ, ଓନିଅନ୍ ଆମେ ଥରେ ଓନିଅନ୍ ବଲାଙ୍ଗୀର ଉଠେଇକି ସଫଳ ନେବା ପାଇଁ କଲି, ଓନିଅନ୍ର ଯେଉଁ ଚେର ଗୁଡ଼ାକ ତାକୁ ଛିଣ୍ଡେଇ ନଥିବେ, ତା'ର ଉପରଟା ଠିକ୍ରେ ସେ ମୁଁ ପୋଷ୍ଟ ହାର୍ଭେଷ୍ଟ ସେଗୁଡ଼ା ଡିଟେଲ୍ କହୁନି, ସେଇଟା କାଟି ନଥିବେ, ସେଇଟା କାଟି ନଥିବେ, ସେଇଟା ମାର୍କେଟ୍ ଗଲେ ତା'ର ମଏଶ୍ଚର୍ ଯେତିକି ରହିବା କଥା ସନ୍ ଡ୍ରାଇ କଥା କହୁଥିଲେ, ସନ୍ ଡ୍ରାଇ କରନ୍ତି, ମୁଁ ଏବେ ପ୍ରାକ୍ଟିକାଲ କଥା କହୁଛି, ସନ୍ ଡ୍ରାଇ କରିନଥିବେ, ମାର୍କେଟ୍ ଗଲା ରାସ୍ତାରେ ସଢ଼ି ଯାଇଥାଉ। ମୁଁ ଖାଲି ଉଦାହରଣ ଆମ ମଦର ଡେରେ ଟିକେ ଦେଉଛି, ଆମେ ପ୍ରଥମେ ଢେଙ୍କାନାଳରୁ ଆମର ଘନଶ୍ୟାମ ବାବୁ, ଘନଶ୍ୟାମ ପାଢ଼ୀ ଆଉ ଦୀପକ ପଣ୍ଡାଙ୍କଠୁ ଆମେ ଆମ୍ବ ନେବା ପାଇଁ ସଫଳରେ ବସିଲୁ, ଆମ୍ବ ଆମେ ନେଇ ପ୍ରଥମେ ନେଇ ଲଞ୍ଚ କଲୁ। ଆପଣ ଆନ୍ଧ୍ର କଥା ମୁଁ କହୁଛି, ଆନ୍ଧ୍ରର ସଫେଦା, ଆନ୍ଧ୍ରର ବ୍ରାଣ୍ଡିଂ ମାର୍କେଟିଂ, ବାଇଗଣପଲ୍ଲୀ ସେଠି ଯାଉଛି ବ୍ରାଣ୍ଡିଂ ହେଉଛି ସଫେଦା, ଆପଣ ବମ୍ବେ ଯାଉଛି ସେଇଟା ହେଉଛି ବାଦାମି, ଆଉ ଆମ୍ବ ଦୁଇ ମାସ ପୁରା ଛାଇ ଯାଉଛି ଆନ୍ଧ୍ରା, ଆନ୍ଧ୍ରା କେଉଁଠି ଆମଠୁ ଦୂରରେ। ଆମ ଆମ୍ବକୁ ଆମେ ନେଇକରି ଛଅ ବର୍ଷ ତଳେ ମାନନୀୟ ମନ୍ତ୍ରୀ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ଆମେ ଓଡ଼ିଶାରୁ ଆମ୍ବ ନେଇକରି ସଫଲ ଷ୍ଟୋର୍ରେ 300-400 ଷ୍ଟୋର୍ରେ ପହଞ୍ଚେଇଲୁ, ଯିଏ ଲୋକ ଆମ୍ବ ଖାଇଲା ପରେ, ମୁଁ ଏଇଠି ବି ଭାଇମାନେ ସବୁ ଅଛନ୍ତି ଶୁଣିବେ, ଆମ୍ବ ଖାଇଲା ପରେ ଆଜ୍ଞା ହାଫୁସ ଆମ୍ବ ଆଲଫାନ୍ସଠୁ ଆପଣଙ୍କର ଆମ୍ବର ପରିଟା ବହୁତ ବଢ଼ିଆ, ଆପଣ ଦେଖନ୍ତୁ। ଆଉ ସେ ଟାଇମ୍ରେ ସେତେବେଳେ ଦଶହରୀ, ଲକ୍ଷ୍ନୌରୁ ମାଲିଆବାଦୀ ଦଶହରୀ ଆସିନଥିବ, ଦିଲ୍ଲୀ ମାର୍କେଟ୍ କେତେ, 3 କୋଟି ଆମ ଓଡ଼ିଶାର 70% ଲୋକ, ଯଦି ଓଡ଼ିଶା ଆମ୍ବ ଆମେ ପ୍ରଥମେ ସଫଲ ଷ୍ଟୋର୍ରେ ନେବାକୁ ବସିଲୁ, ଆମେ ଏଣ୍ଟରପ୍ରିନିୟରସିପ୍ ନାହିଁ, ଟେକ୍ନିକ ସ୍କିଲ୍ ନାହିଁ, ଆମ୍ବ ଏଇଠୁ ପ୍ୟାକ୍ କଲେ ଢେଙ୍କାନାଳରୁ, ଆମ୍ବ ପ୍ୟାକ୍ କଲେ ସେ ପୁରା ଏକଦମ ବନ୍ଦ କରିକି, ଏ ପେରିସେବୁଲ୍ ପ୍ରଡ଼କ୍ଟ, ପର୍ଫୋରେସନ୍ ହେବା ଦରକାର, ଏରିଏସନ୍ ହେବା ଦରକାର, କିଛି ନାହିଁ, ଆମ୍ବ ଗଲା ଗୋଟେ ଟ୍ରକ୍ ଖରାପ, ତାପରେ ଆମେ ଲୋକ ପଠେଇଲୁ, କାପାସିଟି ବିଲ୍ଡିଂ କରେଇଲୁ, କାପାସିଟି ବିଲ୍ଡିଂ କଲା ପରେ ଆମ୍ବ ଯେତେବେଳେ ଗଲା ମାର୍କେଟରେ, ଯେଉଁଟାକି ଚାଷୀ 10 ଟଙ୍କା ପାଉନଥିଲା ଆମେ ଚାଷୀ 40 ଟଙ୍କା ଦେଲୁ, ଏଇଟା ହେଲା ଆମ୍ବ କଥା। ଆମେ ଝାଡ଼ଖଣ୍ଡରେ ଏବେ ଗୋଟେ ପ୍ଲାଣ୍ଟ ଲଗେଇଛୁ, ସେଠି ଆମେ ଫୁଡ଼୍ ପ୍ରୋସେସିଂ, ଦୁଧ ଦୁଧ ଛଡ଼ା ଏଇଟା ଫୁଡ଼୍ ପ୍ରୋସେସିଂ ଲଗେଇଛୁ। ଆପଣ ପଣସ ସେଠି ହେଉଛି, ପଣସର ଆଇକ୍ୟୁଏଫ୍ ପ୍ଲାଣ୍ଟ, ଇଣ୍ଡିଭିଜୁଆଲ୍ କ୍ୱିକ୍ ଫ୍ରିଜିଂ ପ୍ଲାଣ୍ଟ, ଆପଣ ପଣସ ଏବେ ସୁପର ଫୁଡ଼୍ ହେଇଛେ, ପଣସକୁ କାଟିକିରି ଯେଉଁ ଛୋଟ କଠା ପଣସ, ତ ପାଚିଲା ତ ଅଲଗା, କଠା ପଣସକୁ କାଟିକିରି ଯେମିତି ସଫଲ ମଟର, ସେମିତି ସଫଲର ପଣସ କଠା କଟଲ, ସେ କଠା କଞ୍ଜ୍ୟୁମର ପ୍ୟାକ୍ରେ 300 ଗ୍ରାମରେ ଖୁଣ୍ଟିର ଚାଷୀ, ରାଞ୍ଚିର ଚାଷୀଙ୍କଠାରୁ ଯାଉଛି, ଯିଏ ମାର୍କେଟରେ ଖୁଣ୍ଟି ମାର୍କେଟରେ, ରାଞ୍ଚି ମାର୍କେଟରେ ପଠାଉ 10 ଟଙ୍କା, ସେ 30-40 ଟଙ୍କା ପାଉଛି। ତେଣୁ ମୋ କହିବା କଥା, ଓଡ଼ିଶାରେ ଅପାର ସମ୍ଭାବନା ଅଛି, ପ୍ରଡକ୍ସନ ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, କନଜମ୍ପସନ୍ ବଢ଼ିବ, ଇନଭେଷ୍ଟମେଣ୍ଟ ବଢ଼ିବ, କିନ୍ତୁ ଏଣ୍ଟରପ୍ରିନିୟରସିପ୍ ଦରକାର, ଗୋଟିଏ ଜିନିଷ ନାହିଁ।